ଗୁଡ଼୍ ମର୍ଣ୍ଣିଂ ଛାତ୍ରଛାତ୍ରୀମାନେ। ମୁଁ ପ୍ରିୟ ସାର୍। ମୁଁ ବର୍ତ୍ତମାନ ପ୍ଲସ୍ ଟୁରେ ଯେଉଁମାନେ 2025ରେ ସିଏଚ୍ଏସ୍ଇ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ମାନେ ମାର୍କ ବିଷୟରେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କହିବାକୁ ଯାଉଛି। ମାନେ କେତେ ମାର୍କ ଆସିଲେ ସେମାନେ ପାସ୍ ଆଉଟ୍ ହେଇପାରିବେ ଆଉ ପ୍ରୋଜେକ୍ଟ ପ୍ରାକ୍ଟିକାଲ୍ ଥିବା ସବଜେକ୍ଟ ଆଉ ନନ୍ ପ୍ରାକ୍ଟିକାଲ୍ ଥିବା ସବଜେକ୍ଟ ବିଷୟରେ କହିବି। ବର୍ତ୍ତମାନ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଯେଉଁମାନଙ୍କର ଯଦି ଫୁଲ୍ ମାର୍କ 100 ଥାଏ। ପୂର୍ବରୁ କ'ଣ ହେଉଥିଲା ନା, ଆମେମାନେ ସବୁ 100 ମାର୍କସ୍ ପରୀକ୍ଷା ଦେଉଥିଲେ ବୋର୍ଡ଼ ଏକ୍ଜାମ୍ରେ ପ୍ରତି ସବଜେକ୍ଟରେ। ସେଥିରୁ 30% ଆଣିଲେ ଆମେ ପାସ୍ ଆଉଟ୍ ହେଉଥିଲେ। କିନ୍ତୁ ପରେ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେବା ପରେ କଲେଜ ମାନଙ୍କରେ 20% ରହିଲା ଆଉ ତୁମର ଏକ୍ଜାମ୍ରୁ 80% ରହୁଥିଲା। କିନ୍ତୁ ବର୍ତ୍ତମାନ ଏବେ କ'ଣ ହେଇଛି, ଇଣ୍ଟରନାଲରେ କଲେଜ ମାନଙ୍କରେ 20%ରୁ ଆମକୁ 12 ମାର୍କ ଆଣିବାକୁ ପଡ଼ିବ 20 ମାର୍କରୁ। ଆଉ ବୋର୍ଡ଼ ଏକ୍ଜାମ୍ରେ ବର୍ତ୍ତମାନ ଆମେ 80 ମାର୍କ ଏପିୟର କରିବା। ସେ 80 ମାର୍କରୁ ଆମେ ମିନିମମ୍ 24, ଅର୍ଥାତ୍ 30% ଆମେ ଆଣିବାକୁ ପଡ଼ିବ। ଯଦି ଗୋଟେ ପିଲା ଯଦି ପ୍ରାକ୍ଟିକାଲରେ 14 ଆଣିଛି ଆଉ 80%ରୁ ଯେଉଁ 80 ରିଟେନ୍ ଏକ୍ଜାମ୍ ଦେଇଥିଲା, ସେଥିରୁ ମଧ୍ୟରୁ 20 ଆଣିଛି, ଭାବିଦେବ ତୁମେ ପାସ୍ ଆଉଟ୍। କିନ୍ତୁ ସେଇଟା ପାସ୍ ନୁହଁ, ସେଇଟା ଫେଲ୍। ଅର୍ଥାତ୍ 80ରୁ ମିନିମମ୍ ତୁମେ 24 ମାର୍କ ଆଣିବାର ଅଛି। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନେ 70% ଦେବେ। 70 ରିଟେନ୍ ମାର୍କ ରିଟେନ୍ ଦେବେ ଆଉ 30 ମାର୍କ ତାଙ୍କର ପ୍ରାକ୍ଟିକାଲ ଥାଉଛି। ସେ ଯେଉଁ 30 ମାର୍କ ପ୍ରାକ୍ଟିକାଲ, ସେମାନେ ମିନିମମ୍ ଏଇ 18 ମାର୍କ ଆଣିବାକୁ ପଡ଼ିବ ଏବଂ 70 ମାର୍କରୁ ମିନିମମ୍ ସେମାନଙ୍କୁ 21 ମାର୍କ ଆଣିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ କ୍ୱାଲିଫାଇ ହେଇପାରିବେ ଆଉ ପାସ୍ ଆଉଟ୍ ହେଇପାରିବେ ଆମର ନେକ୍ସଟ ଲେବୁଲ୍।